आज ना मस्त स्काम ହେଇଗଲା ପୁରା। ତ ସକାଳୁ ଉଠି ଯାଇଥିଲି ମୋ ସାଇକେଲ ସଜାଡ଼ିବା ପାଇଁ, ଦେଖ ଚେକ୍ ଫେକ୍ କଲା ତ କିଛି ବାହାରିଲାନି ପମ୍ପଚର। ଘରକୁ ନେଇକି ଆଇଲି ତ ପମ୍ପ ପଳେଇଛି। क्या बात है ତ सर। ପୁଣି ଆଉଥରେ ନେଇକି ଗଲେ ଦୋକାନକୁ, ତ ଚେକ୍ କଲା ଯେତେବେଳେ ପମ୍ପଚର ବାହାରିଲା, ତ ଡବଲ ଖର୍ଚ୍ଚ କରିବାକୁ ପଡ଼ିଲା। ତ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ସେଦିନ ତ ମୁଁ ନେଇଥିଲି କଳା ସାଇକେଲ ସଜାଡ଼ିବା ପାଇଁ, ତ ଆଜି ମୋର ଫେଭରେଟ୍ ମ୍ୟାକ୍ସୋ ସାଇକେଲଟା ବାହାର କରିଦେଲି ସଜାଡ଼ିବା ପାଇଁ। ତାକୁ ଯେତେବେଳେ ବାହାରୁ ବାହାର କରିଦେଲି ତ ପୁରା ଧୂଳିମୂଳି ହେଇକି ପମ୍ପ ଫମ୍ପ ନଥିଲା, ତ ତାକୁ ନେଇକି ବାହାରି ପଡ଼ିଲି ମୁଁ ସଜାଡ଼ିବା ପାଇଁ। ଦୋକାନରେ ଯଦି ଚେକ୍ କଲି ତ ଚେକ୍ କଲା ପରେ ତ କିଛି ବାହାରିଲାନି ପମ୍ପଚର, ତ ପମ୍ପ ଦେଇକି ଘରକୁ ପଳେଇ ଆସିଥିଲି। ତ ମାନେ ଚଲଉଛି 2 ବର୍ଷ ପରେ, ତ ଅଲଗା ଟାଇପ୍ର ଫିଲିଂ ଆସିଛି ସାଇକେଲରେ। ଘରେ ଆସି ଯେତେବେଳେ ପହଞ୍ଚି ଦେଖିଲା ବେଳକୁ ଆମର ଭୂତୁଣି ଭଳିଆ ସବୁ ଚିକେନ୍ ଖାଉଛି। ତାପରେ ମୁଁ ପଳେଇଥିଲି ମୋ ସାଇକେଲ ଧୁଆଧୁଇ କରିବା ପାଇଁ, ଧୁଆଧୁଇ କରିଦେଇ ଗାଧୋଇ ପାଧୋଇ ବସିଯାଇଥିଲି ମୁଁ ଟିକେ ଖାଇବା ପାଇଁ। ତାପରେ ମୁଁ ପଳେଇଥିଲି ଦୋକାନକୁ ଭାଇ ପାଇଁ ଖାଇବା ନେଇ, ତ ଖାଇବା ନେଇକି ତାକୁ ଦେଇଦେଲା ପରେ ସେ ତାର ବସି ସେପଟେ ଖାଇଲା, ତ ମୁଁ ଟିକେ ଦୋକାନ ବସିଯାଇଥିଲି। ତାପରେ ସେ ଖାଇଦେଇକି ପଳେଇଲା ଯେତେବେଳେ, ତ ମୁଁ ପଳେଇ ଆସିଲି ଘରକୁ। ଘରେ ଆସି ଦେଖିଲା ବେଳକୁ ମୋ ସାଇକେଲ ପମ୍ପଚର ହେଇଯାଇଛି। ସେଟା ମୋତେ ଜେରକ୍ସ ବି କରିବାର ଥିଲା, ତ ବିଭୁ ସାଙ୍ଗ ଧରି ପୁଣି ଆଉଥରେ ପଳେଇଲି ସଜାଡ଼ିବା ପାଇଁ ଦୋକାନକୁ। ତ ମୋତେ ଏତେ ଜୋର ରାଗ ଲାଗୁଥାଏ ଯେ ସକାଳୁ ସଜାଡ଼ି ଦେଇଥିଲେ ପଇସା ନେଲା, ପୁଣି ଏବେ ସଜାଡ଼ିକି ପଇସା ନେଲା, ଡବଲ ଖର୍ଚ୍ଚ କରିବାକୁ ପଡ଼ିଲା ପୁରା। ସାଇକେଲଟା ସଜାଡ଼ି ଦେଇକି ଆମେ ପଳେଇଥିଲୁ ଜନସେବା କେନ୍ଦ୍ର, ସେଠି ଜେରକ୍ସ ଫେରକ୍ସ କରିଦେଇକି ଆମେ ପଳେଇଥିଲୁ ବିଭୁର ମୋର ଘରକୁ। ସନ୍ଧ୍ୟାବେଳେ ଆମ ଗାଁରେ ଗୋଟେ ଭୋଜି ଥିଲା, ତ ଗାଁ ଛୁଆ ବାହାରି ପଡ଼ିଥିଲା ଆମ ଭୋଜି ଖାଇବା ପାଇଁ। ତ ସେଠି ଆମ ଗୁଡୁଆର ରିସେପସନ୍ ପାର୍ଟି ଥିଲା, ତ ସବୁ ମିଶି ଖାଉଛନ୍ତି। ଏ ବାବୁ ଆମର ଖାଉଛନ୍ତି, ମୁଁ 5 ଦିନ ହେଲାଣି ଖାଇନାହାନ୍ତି ଆଉ। ଖାଇଦେଇକି ଆମେ ଘରକୁ ପଳେଇ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଫଲୋ ସବସ୍କ୍ରାଇବ୍ କରିବାକୁ ଭୁଲିବନି।